ଗତକାଲି ସନ୍ଧ୍ୟାରେ ଲ ଦୃଷ୍ଟିକୋଣରୁ ବା ଆଇନ ଦୃଷ୍ଟିକୋଣରୁ ଗୋଟେ ଐତିହାସିକ ଘଟଣା ଘଟିଛି। ଜଣେ ଅଭିଯୁକ୍ତ ତା ନିଜ ଇଚ୍ଛାରେ ସେ ସମର୍ପଣ ହେବ ଏବଂ ତା ନିଜ ଇଚ୍ଛାରେ ଯେତେବେଳେ ଚାହିଁବ ସେତେବେଳେ ପୋଲିସ ତାଙ୍କୁ ଧରିକି ନେବ। ଏଠି ଗୋଟେ ମୌଳିକ ପ୍ରଶ୍ନ ଉଠୁଛି ଯେ ଜଣେ ଅଭିଯୁକ୍ତ ଖୋଲା ମେଲାରେ କ'ଣ ବୁଲିପାରିବ? ଶହ ଶହ ପୋଲିସ ଥିଲାବେଳେ କ'ଣ ତା ପାର୍ଟି ଅଫିସକି ଯିବ, ପାର୍ଟି ପ୍ରେସିଡେଣ୍ଟ ସାଥିରେ କଥା ହେବ, ପୁଣି ବାହାରକୁ ଆସିକି ପ୍ରେସରେ ବାଇଟ୍ ଦେବ ମୁଁ ଘରକୁ ଯାଉଛି? ତା ପରଦିନ ଶହ ଶହ ସମର୍ଥକଙ୍କୁ ନେଇ ଡିସିପି ଅଫିସକି ଯିବ ଏବଂ କହିବ ଯେହେତୁ ମୋ ଯୋଗୁରୁ ବର୍ତ୍ତମାନ ସରକାର ଅଚଳ ହେଇଯାଇଛି, ମୁଁ ବର୍ତ୍ତମାନ ଯାଉଛି ସହଯୋଗ କରିବା ପାଇଁ, ପୋଲିସକୁ ସହଯୋଗ କରିବା ପାଇଁ ମୁଁ ଡିସିପି ଅଫିସ ଯାଉଛି। ଆପଣଙ୍କୁ ମୁଁ ପ୍ରଶ୍ନ ରଖିବାକୁ ଚାହେଁ, ଜଣେ ଅଭିଯୁକ୍ତ କ'ଣ ସ୍ୱାଧୀନତା ସଂଗ୍ରାମୀ ଭଳି ପ୍ରେସରେ କଥା ରଖିବେ, ତାପରେ ଯାଇକି ପୋଲିସକୁ ସହଯୋଗ କରିବାକୁ ଯିବୁ କହିବେ? ତେଣୁକରି ଆଇନର ତର୍ଜମା କରିବାର ଆବଶ୍ୟକତା ଅଛି। ତେଣୁ ଇଏ କେଉଁ ଆଇନ ଚାଲିଛି ବର୍ତ୍ତମାନ? ଅଭିଯୁକ୍ତ ଖୋଲାରେ ବୁଲି ପାରିବେ କି? ଅଭିଯୁକ୍ତ ପୋଲିସ ସାମ୍ନାରେ ଶହ ଶହ ଲୋକ ଥାଇକି ପ୍ରେସରେ ବାଇଟ୍ ଦେବେ କି? ଅଭିଯୁକ୍ତ କହିବ ମୁଁ ପୋଲିସକୁ ସହଯୋଗ କରିବାକୁ ଯାଉଛି, ତାହେଲେ ତ ଇଏ ଆଇନର ଶାସନ ନୁହେଁ। ଅଭିଯୁକ୍ତର ଯେତେବେଳେ ଇଚ୍ଛା ହେବ, ସିଏ ସେତେବେଳେ ତା ନିଜ ଇଚ୍ଛାରେ ସିଏ ସହଯୋଗ କରିବାକୁ ଆସିବ କି ଥାନାକୁ ଯିବ କି ଜେଲକୁ ଯିବ ତା ଇଚ୍ଛାରେ। ତେଣୁ ଇଏ ହେଉଛି ଗୋଟେ ଭୁଲ କଥା। ଏଇ ଯେଉଁ ଭୁଲ କଥା ବର୍ତ୍ତମାନ ସେ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାଟା ଆଗାମୀ ଦିନରେ କ୍ରିମିନାଲମାନଙ୍କୁ, ଆକ୍ୟୁଜମାନଙ୍କୁ, ଅଭିଯୁକ୍ତମାନଙ୍କୁ, ଗୁଣ୍ଡା ବଦମାସମାନଙ୍କୁ ବହୁତ ସାହସ ଯୋଗାଇବ। ଏବଂ ଯେଉଁ ଉଦାହରଣ ସୃଷ୍ଟି କରିଦେଲେ, ସେ ଉଦାହରଣ ଆଇନ ଅନୁଯାୟୀ କେବେ ବି ଠିକ୍ ନୁହେଁ। ଏ କଥାକୁ ଆମ ସମସ୍ତଙ୍କୁ ବିଚାର କରିବାକୁ ପଡ଼ିବ। ସେ କାହାକୁ ଦୟା ଦେଖାଇ ନାହାନ୍ତି। ସାରା ଓଡ଼ିଶାର ଜନମତ ଯେତେବେଳେ ତୀବ୍ର ହେଲା, ସରକାର, ମୋର ଯାହା ଅନୁମାନ ହେଉଛି, ଅଭିଯୁକ୍ତଙ୍କୁ ଖୁସାମତ କରିଥିବେ, ବାବା ଟିକେ ଏହା କର, ନହେଲେ ଆମେ ହଇରାଣ ହେଇଯିବା। ସେ କିଛି ଐତିହାସିକ କାମ କରିନାହାନ୍ତି, ଗୋଟେ ବଡ଼ ବିବେକାନୁମୋଦିତ କାମ କରିନାହାନ୍ତି, ଗୋଟେ ଭୁଲ କାମ କରିଛନ୍ତି, ଅତ୍ୟନ୍ତ ଗହିର ଏବଂ ଭୁଲ କାମ କରିଛନ୍ତି। ସରକାରଙ୍କ ସମ୍ମାନ ରକ୍ଷା କରିବା ପାଇଁ ସମର୍ପଣ କରିଛନ୍ତି ବୋଲି ସେ ନିଜେ ବକ୍ତବ୍ୟ ରଖିଥିଲେ। ଗୋଟେ ଜଣେ ଅଭିଯୁକ୍ତ କ'ଣ ଦେଶର ସ୍ୱାଧୀନତା ସଂଗ୍ରାମୀ? ତାଙ୍କୁ ବି ଗୋଟେ ଆଉ ଗୋଟେ ଆଇନ? ଅଭିଯୁକ୍ତ ବୁଲୁଛନ୍ତି ଶହ ଶହ ପୋଲିସ ସାମ୍ନାରେ କିଛି ଦିନ ଧରି, କେହି ହାତ ମାରିଲେନି। ସିଏ ଯେତେବେଳେ ଚାହିଁଲେ ସେତେବେଳେ ସେ ଯିବେ।